ଦେଖନ୍ତୁ ଆମର ଯେଉଁ ସର୍ବେଶ୍ୱର ବେହୁରା ସୂଚନା ଅଧିକାରୀଙ୍କ ଯେଉଁ ବୋମା ମାଡ଼ ହେଇଛି, ସେଇଦିନ ହିଁ ଯଦି ପୋଲିସ ଭାଇମାନେ ସେମାନଙ୍କର ପେଟ୍ରୋଲିଂ କରୁଥିଲେ, ସେମାନେ ଯଦି ଜାଣିପାରିଲେ ନାହିଁ ବୋମା ମାଡ଼ ହେଲା, ସେମାନେ ତାଙ୍କର ସ୍ତ୍ରୀ ଜଣେ ଜନପ୍ରତିନିଧି ଜଣେ ସମିତି ସଭ୍ୟ ତାଙ୍କର ଏଫଆଇଆର୍କୁ ଯଦି ପୋଲିସ କିଛି ଗ୍ରହଣ କଲା ନାହିଁ କି ତାର ତଦନ୍ତ କଲା ନାହିଁ, ତାହେଲେ ସାଧାରଣ ଲୋକଙ୍କୁ ଏ ପୋଲିସ ଭାଇ କି ନ୍ୟାୟ ଦେବେ? ତେଣୁ ଆମେ ଭାବୁଛୁ ଏଠି ଯେଉଁ ବିଜେଡ଼ି ସରକାରର ବିଧାୟକ ପ୍ରାର୍ଥୀ ବଳବନ୍ତ ରାୟ ଏଠି ତାଙ୍କର ଛତ୍ର ଛାୟା ତଳେ ପୋଲିସ ତାଙ୍କୁ ସାହାଯ୍ୟ କରୁଛି, ସେମାନଙ୍କର ଛତ୍ର ଛାୟା ତଳେ ବି ପୋଲିସ ରହିଛନ୍ତି, ପୋଲିସ ଠିକ ଲୋକକୁ ନ୍ୟାୟ ଦେଉନି। ଆଜିକି ସାତ ଦିନ ଧରି ନା କୌଣସି ସୂଚନା ଅଧିକାରୀଙ୍କର କୌଣସି ଯେଉଁ ବୋମା ମାଡ଼ ହୋଇଥିଲା ତାର ତଦନ୍ତ କରିଛି ନା କୌଣସି ଆସାମୀକୁ ଏପର୍ଯ୍ୟନ୍ତ ଧରିପାରିଛି। ତେଣୁ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଆମର ଏଠି ଯେଉଁ ଦଳ ଏଠି ନ୍ୟାୟ ପ୍ରଦାନ ପାଇଁ ଛିଡ଼ା ହୋଇଛନ୍ତି, ଆଗାମୀ ଦିନରେ ଯଦି ପୋଲିସ ଏ କାର୍ଯ୍ୟକୁ ତଦନ୍ତ ନ କରେ ତାହେଲେ ଆହୁରି ରାଜରାସ୍ତାରେ ନିଆଁ ଜଳିବ। ଆମେ ଏ ପୋଲିସ ଏ ଜିଲ୍ଲାପାଳ ହେଉ କି ଯେଉଁ ସୂଚନା ଅଧିକାରୀଙ୍କୁ ବୋମା ମାଡ଼ ହୋଇଛି ତା ବିରୁଦ୍ଧରେ ସରଳ ଉତ୍ତୋଳନ କରି ଏ ପୋଲିସ ଅଧିକାରୀ ଧର୍ମଶାଳା ପୋଲିସ ଷ୍ଟେସନକୁ ଆମେ ଅଚଳ କରିଦେବୁ।